ଆଜି ଆମେ ଆଲୋଚନା କରିବା ବ୍ୟାକରଣ କାହାକୁ କୁହାଯାଏ, ବ୍ୟାକରଣର ଆବଶ୍ୟକତା କ'ଣ, ସର୍ବପ୍ରାଚୀନ ବ୍ୟାକରଣର ନାମ କ'ଣ, ଓଡ଼ିଆ ବ୍ୟାକରଣର ପିତା କିଏ ଓ ଓଡ଼ିଆ ସାହିତ୍ୟର ସ୍ରଷ୍ଟା କିଏ। ଆପଣମାନଙ୍କ ମନକୁ ଏହି ପ୍ରଶ୍ନ ଉଠୁଥିବ ଯେ ଓଡ଼ିଆ ବ୍ୟାକରଣର ଏତେ ଗୁଡ଼ିଏ ବିଭାଗ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଓଡ଼ିଆ ବ୍ୟାକରଣ ବା ବ୍ୟାକରଣ କାହାକୁ କୁହାଯାଏ, ଏପରି ଭିଡ଼ିଓ କାହିଁକି ବନେଇଲି ମଝିରେ। କାରଣ ଜାଣନ୍ତୁ ଯେ ଯେତେବେଳେ ମୁଁ ଦଶମ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଉଥିଲି ଓଡ଼ିଆ ବ୍ୟାକରଣ, ସେମାନଙ୍କର ବ୍ୟାକରଣର ଛନ୍ଦ ଅଳଙ୍କାର ସରିଲା ପରେ ମୁଁ ସେମାନଙ୍କୁ କାହିଁକି କେଜାଣି ମୋ ମନକୁ ପ୍ରଶ୍ନ ଆସିଲା, ପଚାରିଲି, "ଆଚ୍ଛା ବାବା, ବ୍ୟାକରଣ କାହାକୁ କୁହାଯାଏ, କିଏ କହିବରେ?" କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଏହିକି ଯେ କୌଣସି ପିଲା ଏହାର ଉତ୍ତର ଦେବାର ସମର୍ଥ ହୋଇନଥିଲେ। ସେଦିନ ମୋତେ ବହୁତ ଖରାପ ଲାଗିଥିଲା ଓ ପିଲାମାନଙ୍କୁ ବି ମଧ୍ୟ ବହୁତ ଖରାପ ଲାଗିଥିବ। ମୁଁ ଭାବୁଥିଲି, ଯେହେତୁ ଏମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପହଞ୍ଚି ଗଲେଣି, ମାନେ ଏମାନେ ବ୍ୟାକରଣ କାହାକୁ କୁହାଯାଏ ଭଲ ଭାବରେ ଜାଣିଥିବେ। ତ ଆପଣମାନେ ସେହି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ବନେଇଛି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ବ୍ୟାକରଣ କାହାକୁ କହିବା ନା ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କଲେ ଭାଷାକୁ ଶୁଦ୍ଧ ଭାବରେ କହି ହୁଏ, ଲେଖି ହୁଏ ଓ ପଢ଼ି ହୁଏ, ତାହାକୁ ବ୍ୟାକରଣ ବୋଲି କୁହାଯାଏ। ଭଲ ଭାବରେ ମନେ ରଖନ୍ତୁ, ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କଲେ ଆମର କ'ଣ ହେବ ନା ଆମେ ଭାଷାକୁ ଶୁଦ୍ଧ ଭାବରେ କ'ଣ କରିବା, କହିପାରିବା, ଶୁଦ୍ଧ ଭାବରେ ଭାଷାକୁ ଲେଖିପାରିବା ଓ ଶୁଦ୍ଧ ଭାବରେ ଭାଷାକୁ ପଢ଼ିପାରିବା, ତାହାକୁ ଆମେ କ'ଣ କହିବା ନା ବ୍ୟାକରଣ କହିବା। ଆପଣମାନଙ୍କ ମନକୁ ପ୍ରଶ୍ନ ଉଠୁଥିବ ଯେ ଓଡ଼ିଆ ବ୍ୟାକରଣ କାହାକୁ କହିବା ନା ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କଲେ ଓଡ଼ିଆ ଭାଷାକୁ ଶୁଦ୍ଧ ଭାବରେ କହି ହୁଏ, ଓଡ଼ିଆ ଭାଷାକୁ ଶୁଦ୍ଧ ଭାବରେ ଲେଖି ହୁଏ ଏବଂ ଓଡ଼ିଆ ଭାଷାକୁ ଶୁଦ୍ଧ ଭାବରେ ପଢ଼ି ହୁଏ, ତାହାକୁ ଓଡ଼ିଆ ବ୍ୟାକରଣ ବୋଲି କହିବା। ତାପରେ ଦେଖନ୍ତୁ, ଦ୍ୱିତୀୟରେ ଆମେ କ'ଣ କହିଥାନ୍ତୁ ନା ବ୍ୟାକରଣର ଆବଶ୍ୟକତା କ'ଣ? ଦେଖନ୍ତୁ ଦେଖନ୍ତୁ, ବ୍ୟାକରଣର ଆବଶ୍ୟକତା କ'ଣ? ଆପଣ ଯଦି ଭଲ ଭାବରେ ସଂଜ୍ଞାଟିକୁ ଦେଖିବେ, ତାହେଲେ ସେଇଥିରେ ହିଁ ଉତ୍ତରଟା ଲୁଚି ରହିଛି। ବ୍ୟାକରଣର ଆବଶ୍ୟକତା କ'ଣ ନା ଭାଷାକୁ ଶୁଦ୍ଧ ଭାବରେ କହିବା ପାଇଁ ବ୍ୟାକରଣର ଆବଶ୍ୟକତା ରହିଛି, ଭାଷାକୁ ଶୁଦ୍ଧ ଭାବରେ ଲେଖିବା ପାଇଁ ବ୍ୟାକରଣର ଆବଶ୍ୟକତା ରହିଛି ଏବଂ ଭାଷାକୁ ଶୁଦ୍ଧ ଭାବରେ ପଢ଼ିବା ନିମନ୍ତେ ବ୍ୟାକରଣର ଆବଶ୍ୟକତା ରହିଛି। ତେବେ ଏବେ ଆପଣଙ୍କୁ ଯିଏ ଯଦି ପଚାରେ ଯେ ବ୍ୟାକରଣ କାହାକୁ କୁହାଯାଏ, ତାହେଲେ ଆପଣଙ୍କ ମନରେ ଆଉ କିଛି ବି ଦ୍ୱନ୍ଦ୍ୱ ରହିବନି। ଆପଣମାନେ ସିଧା କହିଦେବେ ଯେ ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କଲେ ଭାଷାକୁ ଶୁଦ୍ଧ ଭାବରେ କହି ହୁଏ, ଭାଷାକୁ ଶୁଦ୍ଧ ଭାବରେ ଲେଖି ହୁଏ ଓ ଭାଷାକୁ ଶୁଦ୍ଧ ଭାବରେ ପଢ଼ି ହୁଏ, ତାହାକୁ କ'ଣ କୁହାଯାଏ ନା ବ୍ୟାକରଣ ବୋଲି କୁହାଯାଏ। ଏବଂ ଯଦି କେହି ପଚାରନ୍ତି ଆପଣଙ୍କୁ ଯେ ବ୍ୟାକରଣର ଆବଶ୍ୟକତା କ'ଣ, ସେଇ କଥା ଆପଣ କହିଦେବେ ଯେ ଭାଷାକୁ ଶୁଦ୍ଧ ଭାବରେ କହିବା ପାଇଁ, ଲେଖିବା ପାଇଁ ଓ ପଢ଼ିବା ପାଇଁ ବ୍ୟାକରଣର ଆବଶ୍ୟକତା ରହିଛି। ତାହେଲେ ଏବେ ଚାଲନ୍ତୁ ଦେଖିଯିବା ଯେ ସର୍ବପ୍ରାଚୀନ ବ୍ୟାକରଣର ନାମ କ'ଣ। ଦେଖନ୍ତୁ, ସର୍ବପ୍ରାଚୀନ ବ୍ୟାକରଣର ନାମ ହେଉଛି ଅଷ୍ଟାଧ୍ୟାୟୀ। କ'ଣ? ଅଷ୍ଟାଧ୍ୟାୟୀ। ଏବଂ ଏହାକୁ ଲେଖିଥିଲେ କିଏ ନା ମହର୍ଷି ପାଣିନି ଲେଖିଥିଲେ ଅଷ୍ଟାଧ୍ୟାୟୀ। ଏଇ ଅଷ୍ଟାଧ୍ୟାୟୀ ବାବା ଆମର ସର୍ବପ୍ରାଚୀନ ବ୍ୟାକରଣ। ଆଉ ଏ ଅଷ୍ଟାଧ୍ୟାୟୀ କେଉଁଥିରେ ଲେଖା ହେଇଥିଲା ନା ଏଇଟା ହେଉଛି ସଂସ୍କୃତ ଭାଷାରେ ଲେଖା ହେଇଥିଲା। ଏଇଠି ଆଉ ଗୋଟେ କଥା କହୁଛି, ମନେ ରଖ ଯେ ସର୍ବପ୍ରାଚୀନ ଭାଷା ବା ଯାହାକୁ ଆମେ କହୁଛୁ ଆଦି ଭାଷା ବି କେହି କେହି କହୁଛନ୍ତି, ଆଉ କ'ଣ ନା ଦେବମୁଖ ଉଦ୍ଧୃତ ଭାଷା ବୋଲି କୁହାଯାଉଛି, ଆଉ ଶାସ୍ତ୍ରୀୟ ଭାଷା ବୋଲି କୁହାଯାଉଛି। ତାକୁ କ'ଣ କୁହାଯାଉଛି ନା ସଂସ୍କୃତ ଭାଷାକୁ ଆମେ ସର୍ବପ୍ରାଚୀନ ଭାଷା ବା ଆଦି ଭାଷା ବା ଦେବମୁଖ ଉଦ୍ଧୃତ ଭାଷା ବୋଲି କହୁଛୁ। ଏବଂ ଦେଖନ୍ତୁ, ଏଇ ଯେଉଁ ସର୍ବପ୍ରାଚୀନ ବ୍ୟାକରଣଟା ଯାହାର ନାମ ହେଉଛି ଅଷ୍ଟାଧ୍ୟାୟୀ, ସେ ଅଷ୍ଟାଧ୍ୟାୟୀ କ'ଣ ନା ଲେଖକ ପାଣିନି, ଯିଏକି କ'ଣ କରିଥିଲେ ନା ସଂସ୍କୃତ ଭାଷାରେ ଲେଖିଥିଲେ। ଭଲସେ ମନେ ରଖନ୍ତୁ, ଏଇଟା ବହୁତ ସମୟରେ ପରୀକ୍ଷାରେ ପଡ଼େ, ଅଷ୍ଟାଧ୍ୟାୟୀର ଲେଖକ କିଏ। ଆଗକୁ ଯିବା। ତାପରେ ଦେଖନ୍ତୁ, ଓଡ଼ିଆ ବ୍ୟାକରଣର ପିତା ବା ସ୍ରଷ୍ଟା କିଏ? ଓଡ଼ିଆ ବ୍ୟାକରଣର ପିତା ବା ସ୍ରଷ୍ଟା କିଏ? ଭଲ ଭାବରେ ଗୋଟେ କଥାକୁ ମନେ ରଖିଦିଅନ୍ତୁ, ଓଡ଼ିଆ ବ୍ୟାକରଣର ପିତା ବା ସ୍ରଷ୍ଟା କେହି ନାହାନ୍ତି। ଜଣେ ମୋର ଭିଓରେ କମେଣ୍ଟଟା କରିଥିଲେ ଯେ ଓଡ଼ିଆ ବ୍ୟାକରଣର ସ୍ରଷ୍ଟା କାହାକୁ କୁହାଯାଏ ବା ଜନକ କାହାକୁ କୁହାଯାଏ। ତ ମୁଁ ତା ଉପରେ ଏକ ସେପାରେଟ୍ ଭିଡ଼ିଓ ମଧ୍ୟ କରିଦେଲି ଯେ ଓଡ଼ିଆ ବ୍ୟାକରଣର ପ୍ରକୃତରେ ପିତା କେହି ନାହାନ୍ତି। କାରଣ ଓଡ଼ିଆ ଭାଷା ବାବା, ସିଏ ହେଉଛି ଏକ ସମ୍ପୂର୍ଣ୍ଣ ଭାଷା ନୁହଁ। ଇଏ ହେଉଛି କ'ଣ ନା ମୂଳ ଭାଷା ସଂସ୍କୃତରୁ ଅପଭ୍ରଂଶ ହେଇ ଆସିଛି ଓଡ଼ିଆ ଭାଷା, ହେଲା କି? ସେଥିପାଇଁ ଓଡ଼ିଆ ଭାଷାର ବା ଓଡ଼ିଆ ବ୍ୟାକରଣର ଯେଉଁଟା କହିବା, କେହି ପିତା ବା ସ୍ରଷ୍ଟା ନାହାନ୍ତି। ହଁ, ଯଦି ଆପଣଙ୍କ ମନକୁ ପ୍ରଶ୍ନ ଆସୁଥାଏ, ତାହେଲେ ଦେଖନ୍ତୁ, ଆମଷ୍ଟନ, ଆମଷ୍ଟନକୁ ଓଡ଼ିଆ ବ୍ୟାକରଣର ସର୍ବପ୍ରଥମ ବ୍ୟାକରଣକାର ବୋଲି କୁହାଯାଏ, ମନେ ରଖନ୍ତୁ। ତାହେଲେ ସର୍ବପ୍ରଥମ ବ୍ୟାକରଣକାର ହେଉଛି କିଏ ନା ସେ ହେଉଛନ୍ତି ଆମଷ୍ଟନ। କିନ୍ତୁ ଓଡ଼ିଆ ବ୍ୟାକରଣର କେହି ସ୍ରଷ୍ଟା ବା ପିତା ଏଯାଏ ନାହାନ୍ତି। କିନ୍ତୁ ଆମେ ଯଦି ଦେଖିବା ଯେ ଓଡ଼ିଆ ଭାଷାର ବା ଓଡ଼ିଆ ସାହିତ୍ୟର ସ୍ରଷ୍ଟା ଯଦି କହିବା, ତାହେଲେ ଆମେ ତାଙ୍କୁ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ସାହିତ୍ୟର ସ୍ରଷ୍ଟା ବୋଲି କହିବା। ତାଙ୍କୁ ମଧ୍ୟ କ'ଣ କୁହାଯାଏ ନା ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ବୋଲି କୁହାଯାଏ। କାହାଙ୍କୁ? ଫକୀରମୋହନ ସେନାପତିଙ୍କୁ। ଆଚ୍ଛା, ଭଲ ଭାବରେ ଗୋଟେ ଭଲ କଥାଟେ ମନେ ରଖନ୍ତୁ। ୟାଙ୍କୁ ଫକୀର ମୋହନ ସେନାପତି କାହିଁକି କୁହାଯାଏ ଜାଣିଛ? କାରଣ କ'ଣ ନା ସେ ଅର୍ଥରେ ଥିଲେ ଫକୀର, ଗୁଣରେ ଥିଲେ ମୋହନ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ପରି ଚାଲାକ, ଏବଂ କର୍ମରେ ଥିଲେ ସେ ସେନାପତି। ସେଇଥିପାଇଁ ତାଙ୍କୁ କୁହାଯାଏ ଫକୀର ମୋହନ ସେନାପତି। ଅର୍ଥାତ୍ ଅର୍ଥରେ ଫକୀର, ଗୁଣରେ ମୋହନ ଓ କର୍ମରେ ସେନାପତି। ତେଣୁ ସେ ଫକୀର ମୋହନ ସେନାପତି, ଯିଏକି ବାଲେଶ୍ୱରର ମଲ୍ଲିକାଶପୁରରେ ଜନ୍ମ ଗ୍ରହଣ କରିଥିଲେ। ଆଚ୍ଛା, ତ ଆଶା କରେ ଆପଣଙ୍କୁ ସବୁ କିଛି ଭଲ ଭାବରେ ବୁଝା ପଡ଼ିଯାଇଥିବ ଏବଂ ଯଦି ବି କିଛି କୌଣସି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ, ମୁଁ ତା'ର ସମାଧାନ ଆପଣଙ୍କୁ ଦେଇଦେବି। ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଆ ବ୍ୟାକରଣର ସମ୍ପୂର୍ଣ୍ଣ ସିରିଜ୍ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।